ଆପଣମାନେ ଭାବୁଛନ୍ତି କି ମୋ ଫେସ୍ଟା କାହିଁକି ଏମିତି ଦେଖାଯାଉଛି? ମୋତେ ଲାଗୁଥିଲା ମୁଁ ଯେମିତି ସ୍ୱର୍ଗରେ ଭାସୁଛି। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଚାଲନ୍ତୁ ଯିବା ମେଳା ବୁଲିବା ପାଇଁ। ଏଠି ମେଳାରେ ଆସିକି ପହଞ୍ଚିଲା ପରେ ଦେଖନ୍ତୁ କେତେ ଭିଡ଼। ତାପରେ ଆମେ ପଳେଇ ଆସିଥିଲୁ ଚୁଡ଼ି କିଣିବା ପାଇଁ। ଏଠି ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଦେଖିକି ମୁଁ ପୁରା କନଫ୍ୟୁଜ୍ ହେଇଯାଇଥିଲି କେଉଁଟା ନେବି। ଲାଷ୍ଟରେ ମୁଁ ଏଇ ଚୁଡ଼ିଟାକୁ ନେଇ ଆସିଥିଲି। ତ ଚାଲନ୍ତୁ, ଏବେ ଯିବା ଘର ପାଇଁ କିଛି ଜିନିଷ କିଣିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ମିଳୁଛି। ମୁଁ ଏଇ ପିଙ୍କ କଲର୍ ଫୁଲଟା ଆଣିଥିଲି। ତାପରେ ଆମକୁ ଭୋକ ଲାଗିଥିଲା, ତ ଆମେ ପଳେଇ ଆସିଲୁ ଏଠି ଗୋଟେ ଡିଫରେଣ୍ଟ ଫ୍ଲେଭର ପାନିପୁରୀ ଖାଇବା ପାଇଁ, ଯେଉଁଟାକି ଛଅଟା ଫ୍ଲେଭର ପାଣି ଅଛି। ମୋତେ ଚାରିଟା ଫ୍ଲେଭର ଭଲ ଲାଗିଲା, ଆଉ ଦୁଇଟା ଭଲ ଲାଗିଲାନି। ଆପଣ ନିଶ୍ଚିନ୍ତ ଥରେ ଏଠି ଟ୍ରାଏ କରିବେ। ତ ତାପରେ ପଳେଇ ଆସିଥିଲୁ ମୋ ଫେଭରାଇଟ୍ ଜାଗା ଦୋଳି ଖେଳିବା ପାଇଁ। ଏଠି ଭାବୁଥିଲୁ ଆମେ କେଉଁ ଦୋଳି ଖେଳିବୁ। ତାପରେ ଆମେ ବସିଥିଲୁ ରାମଦୋଳିରେ। ଆମେ ଏଠି ତିନି ଜଣ ବସିଥିଲୁ ରାମଦୋଳିରେ। ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଯେତେ ଏକ୍ସାଇଟମେଣ୍ଟ ଲାଗୁଛି, ସେତେ ଡର ବି ଲାଗୁଛି। ୟା ପରେ ଦେଖିବେ, ମୁଁ ଦୋଳି ଖେଳି ସାରିଲା ପରେ ମୋ ଅବସ୍ଥାଟା କେମିତି ହେଇଛି। ମୁଁ ତ ପୁରା ଏଇଠି କ'ଣ କହିବି। A few moments later. ଏଠି ମୋତେ 33 କୋଟି ଦେବଦେବତାଙ୍କ ନାଁ ସର୍ଟ ପଡ଼ିଯାଇଥିଲା, କାହିଁକିନା ମୁଁ ପୁରା ଡରି ଯାଇଥିଲି। ତ ଦୋଳି ଖେଳିକି ଆସିସାରିଲା ପରେ ମୋତେ ଭଲ ଲାଗିଲାନି। ମୁଁ ଏଠି କିଛି ଖାଇନଥିଲି, ଖାଲି ଗୋଟେ ସୋଢ଼ା ପିଇକି ଘରକୁ ପଳେଇ ଆସିଥିଲି। ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। Thank you for watching.